ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଚ୍ଛା, ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଗୋଟେ ଜିନିଷ ଘୁରି ବୁଲୁଛି। ଆଗାମୀ 5 ତାରିଖ ଶନିବାର ଆପଣ ଗୋଟେ ସଭା କରିବା ପାଇଁ ଅଛି ବା ଯେଉଁ ବ୍ଲକ ଘେରାଉ କରିବା ପାଇଁ, ଏ ବିଷୟରେ ଟିକେ କହିଲେ, କ'ଣ ପାଇଁ କରିବେ? ଆମେ ଏଇ ଯେଉଁ 5 ତାରିଖ ଶନିବାର ଆମେ ଯେଉଁ ବ୍ଲକଟାକୁ ବର୍ତ୍ତମାନ ଘେରାଉ କରୁଛୁ, ତାର ମୂଳ ଜିନିଷ ରହିଲା ଯେ ଏଇ ଯେଉଁ ଭ୍ରଷ୍ଟାଚାର ପ୍ରଶାସନ ବିରୁଦ୍ଧରେ, ଯେଉଁଟା କହିକି ଆମର ଯେଉଁ ବାଲିକୁଦା ବ୍ଲକର ଯେ ବିଡ଼ିଓ ଅଛନ୍ତି, ସେ ଦଳିତ ଲୋକମାନଙ୍କ ଠାରୁ ଇନ୍ଦିରା ଆବାସରେ ପଇସା ନେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପଇସା ନେଉଛନ୍ତି। ତା ସହିତ ଯେଉଁଠି ଅନୁସୂଚିତ ଜାତି ବସ୍ତିକି ଯେଉଁ ରାସ୍ତା ଆସୁଛି, ତାକୁ ଅନ୍ୟ ଜାଗାକୁ ଡାଇଭର୍ଟ କରୁଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି କରମଙ୍ଗଳ ଏସି ହାମଲେଟ୍ରେ ଅଙ୍ଗନବାଡ଼ି କରିବା ପାଇଁ। ଏ ବିଡ଼ିଓ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛନ୍ତି। ବାଖରାବାଦ ବାଉରି ସାହି ଠାରୁ ଢିଅ ପରେ କେଳାବସ୍ତି ପର୍ଯ୍ୟନ୍ତ ରୋଡ଼ ହେବା ପାଇଁ ଏଷ୍ଟିମେଟ୍ କରିଥିଲେ 27,50,000। ଏମିତି ସେ ଏମିତି ତାଙ୍କର କରିତ୍କର୍ମା ଜେଇ ଅଛନ୍ତି, ଇଞ୍ଜିନିୟରିଂ ଡିପାର୍ଟମେଣ୍ଟ ଅଛି, ଦେଖିଲା ବେଳକୁ ସେଠି 200 ମିଟର ରାସ୍ତା ବର୍ତ୍ତମାନ କମ୍ପ୍ଲିଟ୍ ହୋଇପାରିନି। ମୁଁ ବାରମ୍ବାର ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଛି ଯେ ଇମିଡ଼ିଏଟଲି ଆପଣ ଏଷ୍ଟିମେଟ୍ ଦିଅନ୍ତୁ, ସେ ରୋଡ଼ଟା କମ୍ପ୍ଲିଟ୍ ହେଉ। ବିଡ଼ିଓ କର୍ଣ୍ଣପାତ କରିନାହାନ୍ତି। ବିଡ଼ିଓ ସ୍ୱାଭାବିକ କର୍ଣ୍ଣପାତ କରି ନ କରିବା ସ୍ୱାଭାବିକ। ତାର ପ୍ରଥମ ଜିନିଷ ଏରାଇଜ୍ କରୁଛି ସେ ବିଡ଼ିଓ ବର୍ତ୍ତମାନ ଏ ବ୍ଲକ ପ୍ରଶାସନିକ ବର୍ତ୍ତମାନ ଦୁର୍ନୀତିରେ ଆପଣ ବୁଡିକି ଆପଣ ଅଛି। ଆପଣ ଭାବୁଛନ୍ତି କି ଯେଉଁ ଘେରାଉ କଲେ ସେ ସୁଫଳଟା ଆପଣଙ୍କୁ ମିଳିପାରିବ? ନିଶ୍ଚିନ୍ତ ଭାବରେ, ଏ ଗଣତନ୍ତ୍ର। ତେଣୁ ଆମେ ଦେଖେଇ ଦେବା ପାଇଁ ଚାହୁଁଛୁ 5 ତାରିଖରେ ଯେ ଆମ ପାଖରେ ମ୍ୟାନ୍ ପାୱାର କେତେ ଅଛି। ଆମେ ବାଲିକୁଦା ବ୍ଲକକୁ ସେ 5 ତାରିଖରେ ଅଚଳ କରିବୁ। କାରଣ ଆ ଭିତରେ ଆମର ଆସୁଛନ୍ତି ଯେ ମୁଖ୍ୟ ଯିଏ ଅଛନ୍ତି ଡକ୍ଟର ଆମର ଅବଦୁଲ ୱାଲି ବାବୁ, ଯେ ଇଣ୍ଡିଆନ୍ ଜଷ୍ଟିସ୍ ପାର୍ଟିର ଷ୍ଟେଟ୍ ପ୍ରେସିଡେଣ୍ଟ, ସିଏ ବି ଆସୁଛନ୍ତି। ରବିନାରାୟଣ ନାୟକ ଆସୁଛନ୍ତି ଆଉ ମାୟାଧର ନାୟକ ଆସୁଛନ୍ତି, ଯିଏ ବି ଆଡ଼ଭୋକେଟ୍ ଜଣେ ତାମାନେ ଆସୁଛନ୍ତି। ଆପଣଙ୍କ କଥାରୁ ଅନୁମେୟ, ଯଦି ନ୍ୟାୟିକ ଉପାୟରେ ଆପଣଙ୍କର ଦାବିଟା ଆପଣ ହାସଲ ନ କରନ୍ତି, ଆମେ ଆପଣ କ'ଣ ଆଇନକି ହାତକୁ ନେବା ପାଇଁ ଚାହୁଁଛନ୍ତି କି? ନାଇଁ, ଆଇନ ତ ଆମେ ଯାହା କରିବୁ ସମ୍ବିଧାନ ଭିତରେ। ତେଣୁ ଆମେ ବାରମ୍ବାର ପ୍ରତାରିତ ହେଇଛୁ ପ୍ରଶାସନଙ୍କ ପାଖରୁ। ମୁଁ ବାରମ୍ବାର ବିଡ଼ିଓଙ୍କୁ ଦେଖା କରିଛି, କଲେକ୍ଟରଙ୍କୁ ଦେଖା କରିଛି, ତାଙ୍କ ପାଖରୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିନି। ତେଣୁ ଯେପର୍ଯ୍ୟନ୍ତ ଆମକୁ ପ୍ରତିଶ୍ରୁତି ନ ଦିଆହେଇଛି, ସେ ପର୍ଯ୍ୟନ୍ତ ଆମେ ବ୍ଲକକୁ ତାଲା ପକାଇ ରଖିବୁ।